ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ହେଲା 22 ଡିସେମ୍ବର 2025। ବର୍ତ୍ତମାନ ମୁଁ ଭୋର 5ଟା 38ରେ ଭିଡ଼ିଓ କରୁଛି, 38-39 ଭିତରେ। ଆଉ ଗୋଟେ ଲଭ୍ ଷ୍ଟୋରି କଥା ମୁଁ ଆପଣଙ୍କୁ କହୁଛି। ଆମର 2018 ମସିହା ଅକ୍ଟୋବର ମାସଠୁ ଆରମ୍ଭ ହେଇଥିଲା। ମୁଁ ତ ବେପାର କରେ ବୋଲିକି, ତାପରେ ଆପଣଙ୍କୁ କହୁଛି, ମାନେ ମୋତେ ଗୋଟେ ଦିନ ରାତିରେ ଭଗବାନ ସ୍ୱପ୍ନ ହେଲା। ପ୍ରାୟ ଜିନିଷ ମୋର ସତ ହୁଏ ଯେ ତୋର ତ ବୟସ ବଢ଼ୁଥିବ, ତୋର ମୁଁ ଗୋଟେ ତୋର ପଞ୍ଚାୟତର ଗୋଟେ ପିଲା ସହିତ ବାହାଘର। ସେ ଜାଗା ଦେଖେଇଲେ, ସେ ପିଲାକୁ ଦେଖେଇଲେ, ତାଙ୍କ ଘରେ ଯିବୁ, ପ୍ରସ୍ତାବ ଦେଇକି ଆସିବୁ। ଯିଏ ବଡ଼ ମୁଣ୍ଡରେ ଥିବ, ମାନେ ମୁଁ କହିଲି କାହାକୁ ପଚାରିବି, ନା ବଡ଼ ମୁଣ୍ଡରେ ଥିବ ଗୋଟେ ସ୍ତ୍ରୀ ଲୋକ ଠାକୁରାଣୀ କହିଲେ। ତାପରେ ଆଉ ଗୋଟେ ପୁରୁଷ ଲୋକ କହେ ତୋ ଭଉଣୀ କଥା କହିଥିଲି ସେଇଟା ସତ ହେଲା, ଏବେ ତୋ ପାଳି। ଜାତି ଭେଦଭାବ ଗୁଣା କରିବୁନୁ। ଆଉ ଆମେ ତୋ ଦ୍ୱାରା ଗୋଟେ ଇତିହାସ ସୃଷ୍ଟି କରିବାକୁ ଚାହୁଁଛୁ, ଜାତିଭେଦ ଦୂର କରିବାକୁ ଚାହୁଁଛୁ। ଆଉ ଯଦି ସେଇଟା ମୁଁ ନ କରିବି କ'ଣ ଅସୁବିଧା ଘଟିବ ମୋତେ ସେଇଟା ଦେଖାନ୍ତି। ମୋ ସହିତ ବହୁତ ଘଟୁଛି। ଏପରିକୁ କି କହିଲେ ତୁ ମୁଁ ଯଦି ନ ଯିବୁ କ'ଣ ଖାଇଛୁ ଭୁଲିଯିବୁ, ବେପାର ପତ୍ର ଧନ୍ଦା କରିପାରିବୁନୁ, ଦେହ ମୁଣ୍ଡ ଗରୁଆ ହେବ, ବେକ ସିଧା କରିପାରିବୁନୁ, ଚାଲିପାରିବୁନୁ, ମାନେ ଗୋଡ଼ ଟିପ ବି ତଳେ ଲଗେଇ ପାରିବୁନି। ଏଇଭଳି ମୁଁ ମାନେ 2 ଦିନ ଚିପିକି ଘରେ କହିକି କଷ୍ଟ ହେଉଥାଏ, ବେପାର ବନ୍ଦ କରିକି ବସିଲି। 3ୟ ଦିନକୁ ମୁଁ ଆଉ ଚାଲିପାରିଲିନି, ମାନେ ଗୋଡ଼ ଟିପ ବି ଲଗେଇ ପାରିଲିନି। ଏଇଟା ମୁଁ ସତ କହୁଛି। ତାପରେ ତା ଘରଟେ ଯାଇ ପହଞ୍ଚିଲା ସବୁ ମୁଁ ଡାହାଣ ପଟ ଗୋଡ଼ ମୋ ଯେଉଁଟା ଟିପ ଲଗେଇ ପାରୁନଥିଲି ସେଇଟା ଭଲ ହେଲା। ଏପରିକି ମୁଁ ଗଲା ସବୁ ମୁଁ ଏମିତି ଛାତିରେ ହାତ ରଖିକି ନିଶ୍ୱାସ ପାଟି ପାଟି ଭିଡ଼ିକି ଯାଇଛି। କିଛି ଗୋଟେ ଚାଲିକି, କିଛି ଗୋଟେ ସାଇକେଲ ଗୋଟେ ଗୋଡ଼ରେ ମାନେ କହିବାକୁ ଗଲେ ପେଡିଲ୍ ମାରି ମାରିକା ଯାଇଛି। ତାଙ୍କ ଘର ଗୋଟେ ବଡ଼ ଲୋକ ଗୋଟେ କହିଲି, ମାନେ ଗୋଟେ ବୁଢ଼ୀ ହେବ, ତାର ସିକ୍ୟୁରିଟିର ଆଇଜି ହେବ। ମୁଁ କହିଲି ଦେଖ ଏମିତି ଗୋଟେ ସ୍ୱପ୍ନ ଦେଖିଛି, ଆଉ କହୁଛି, ଆଉ ଭଗବାନଙ୍କୁ ଦେଖୁଛି, ଆଉ କ'ଣ କରିବି। ମାନେ ଠାକୁରାଣୀ ମଙ୍ଗଳା ବୁଢ଼ୀ କହୁଛି ମୁଁ ସର୍ବମଙ୍ଗଳ ଜଗନ୍ନାଥ। ଆଉ କ'ଣ ଏଇ କଥା କହୁନ୍ତି ବାହାଘର ପାଇଁ, ତମ ଏଇ ଝିଅ ପାଇଁ। ଆଉ ପ୍ରମାଣ ଦେଇଛନ୍ତି ଯେଉଁଦିନ ତା ବୋଉ ଗୋଟେ ପୁଅକୁ ବକିବ, ଆଉ ସେଇଦିନ ତମ ଝିଅକୁ ବକିବ, ସେଇଦିନ ଜାଣିବ ସେଇ ପୁଅ ସହିତ ବାହାଘର ହେବ। ଏତକ ସରିଲା ପରେ କହିକି ଆସିଲା ପରେ ମାନେ ସେଇଠୁ ପହଞ୍ଚିଲେ ମୁଁ ଯେଉଁ ଚାଲିପାରୁନଥିଲି, ଗୋଡ଼ କିଛି ଭଲ ହେଇଛି, ମୁଁ ଭୁଲି ଯାଇଛି କ'ଣ ହେଉଥିଲା। ମୁଁ ତା ଆଗରୁ ମାନେ ଯେଉଁଦିନ ସ୍ୱପ୍ନ ହେଲା 2ୟ ଦିନ ମୋ ବୋଉକୁ, ବାପାକୁ କହିଲି, ବୋଉ କହିଲି, କିଏ ଶୁଣିନି। ବୋଉକୁ 3ୟ ଦିନ ପଚାରିଲେ, ବୋଉ କହୁଛି ତୋର ତୁ ଯାଉନୁ କେଉଁଠି ମେଡ଼ିକାଲ ଦେଖେଇବୁ, ଆଉ ନହେଲେ କେଉଁଠି କହିବୁ, ମାନେ ଯାହା ତାଙ୍କ ଘରକୁ ଆମେ କୁଆଡ଼େ ଯାଇପାରିବୁନୁ ନେଇକି, ଏମିତି କହିଲା। ମୁଁ ସେଇଠୁ ବାଧ୍ୟ ହୋଇକି ତଳେ ମୋ ଅବସ୍ଥା ଅତି ଖରାପ ହେଲା, ମୁଁ ମାନେ ଶୁଖିଲାଟାରେ ମୁଁ ସେଇଠୁକୁ ଯାଇଥିଲି। ସେ ଝିଅଟା ଆଇଜି ହେବ, ସେ ରାଜି ଥିଲା। ବର୍ତ୍ତମାନ ପୁଣି ଆଉ ତା କିଛି ଦିନ ପରେ ଗୋଟେ ସ୍ୱପ୍ନ ଦେଖିଲି। ସେ ତା ଆଇକି କହିକି ଯାଇଥିଲି ଯେ ଯେଉଁଦିନ ବକା ହେବ ସେ ପୁଅକୁ ଜାଣିବ, ସେଦିନ ସେ ପୁଅ ସହିତ ବାହାଘର ହେବ। ତାପରେ ମୋତେ ମୁଁ ଆଗରୁ ଆର୍ଟ କାମ ଜାଣିଥିଲି, କିଛି ଶିଖିଥିଲି, ଆଉ କିଛି ବହୁତ ବାକି ଅଛି। ଆଉ ବର୍ତ୍ତମାନ ଗୋଟେ ନିର୍ଦ୍ଦେଶ ଥିଲା, ତୁ ଯା ଅମୁକ ଜାଗାରେ ସେ ଝିଅ ଶିଖୁଛି, ଶିଖିବୁ। ମୁଁ 6 ହାରାରି 5 ବର୍ଷ କି 4-5 ବର୍ଷ ପରେ ଆମର ଏଇ ପଞ୍ଚାୟତ ଭିତରେ ଗୋଟେ ଜାଗାରେ ଆର୍ଟ କାମ ଶିଖାଉଥିଲା। ମୁଁ ଗଲି ସେ ଜାଗାରେ ସାର୍ଙ୍କୁ କହିକି ଶିଖିଲି। ସେତେବେଳକୁ ମୁଁ ଯେତେବେଳେ ଯାଏ ମୁଁ 3 ଦିନ ସେଟାକୁ ପରୀକ୍ଷା କରିକି ଯାଏ, ଏଇଟା କୌଣସି ଜିନିଷ ସ୍ୱପ୍ନ ଏଇଟା ସତ ହେଉଛି ନା ମିଛ ହେଉଛି, କଷ୍ଟଟା ମୁଁ ଭୋଗୁଛି ନା ଭୋଗୁନି। ସେମିତି କଷ୍ଟ ହେବାରୁ ମୁଁ କଥା ହେଇକି ପହଞ୍ଚିଲି ଭଲ। ଆଡ଼େ କହିଥିଲି ସେ ଝିଅକୁ ଖୋଜୁଛି, ଆଉ ଯାଇଥିଲି। ତା ପୂର୍ବରୁ କହୁଛି ଗୋଟେ କଥା, ଯେଉଁଦିନ ତା ଆଇକି କହିଲି ସେ ତା ପରଦିନ ସେ ଝିଅ ମୋ ମୋବାଇଲ ଛଡ଼େଇକି ନେଇକି ତା ନମ୍ବରକୁ କଲ୍ କରିକି ନେଇଥିଲା। କହିଲା କ'ଣ ମୋ ରିଙ୍ଗ ହେଉନି, ଦେଖିବି, ଆଉ କଲ୍ କରିବନି, ଏକଥା କହିଥିଲା। ତା ପରଦିନ ସେ ଝିଅ ଅଲଗା ନମ୍ବରରୁ ତା ସାଙ୍ଗସାଥିରେ ଫୋନ୍ କରିନ୍ତି, ସେ ଫୋନ୍ କରିଛି।
ଏମିତି ବହୁତ ପ୍ରକାର କଥା ହେଇଛୁ। ତାପରେ ମୁଁ କହିଲି ମୁଁ କାହା ସହିତ କଥା ହେବିନି, ମ୍ୟାରେଜ୍ ପ୍ରପୋଜାଲ୍ ଯଦି ରହିବ ତାହେଲେ ଲାଷ୍ଟକୁ କଥା ହେବି। ହଁ, ନହେଲେ ମୁଁ ଅଯଥାରେ କଥା ହେବିନି କି କାହାକୁ ପଇସା ତ ଦିଏନି, କଥା ହୁଏନି। ନା ମୁଁ ପଇସା ମାଗୁନି। ଆଉ ଯଦି ମୋ ପାଇଁ ଅପେକ୍ଷା କରିବ ତାହେଲେ ମୁଁ ତୁମକୁ ମ୍ୟାରେଜ୍ କରିବି। ବର୍ଷେ ମୁଁ କହିଲି ବର୍ଷେ 2 ବର୍ଷ ହେଇପାରେ, ଯଦି ସତ ଭଲ ପାଇଥିବ ନା ତମେ ମିଛ କର, ତମେ କୁଆଡ଼େ ଆଗ ବାହା ହେଇଯିବ। ତାପରେ ସେ ଝିଅ ସେଇଠୁ କହିଲା ତାହେଲେ ନିଅ ମୁଁ ଶପଥ କର। ମୁଁ କହିଲି ଶପଥ କେମିତି କରିବା ନା କେମିତି କରିବା? ମୁଁ କହିଲି ଶପଥ ଦିଅ ପାଦକୁ ଧରି କରନ୍ତି ନା କ'ଣ ଘରେ ବସି କରିବନି? ମୁଁ କହିଲି ହଁ, ଯଦି ପାଦୁକର ପାଣି ଅଛି ତାହେଲେ ଆମେ ହାତରେ ପାଣି ଧରିକି ବି କରିପାରିବା ଭଗବାନ ମାତା କହିକି। ସେଇଠୁ ଝିଅ କହିଲା ମୁଁ ପାଣି ଧରିଛି, ତମେ ଶପଥ ତମେ କୁହ ନା ମୁଁ କହିବି? ମୁଁ କହିଲି ତୁ କହ। ନା ସେ ଝିଅ ମୋତେ କହିଥିଲା କହିଲା ମୁଁ ବାପ ବୋଉ ରାଣ ପକାଉଛି, ମୁଁ ତମ ପାଇଁ ଅପେକ୍ଷା କରି ତମକୁ ବାହା ହେବି, ତମେ କୁହ ଯଦି ସତରେ ଭଲ ପାଉଛ। ମୁଁ କହିଲି ହଉ। ମୁଁ ତ ଜାଣିଛି ଆଗୁଆ ଫୋନ୍ କହିନ୍ତି, ମୁଁ ସେ ପିଲା ପାଇଁ ମୁଁ ଘରେ କହିଛି। ବର୍ତ୍ତମାନ ସେ ମାନେ ତା ଘରଟେ ବି କହିକି ଆସିଛି। ବର୍ତ୍ତମାନ ସେ ପିଲା ପାଇଁ ମୁଁ ବି ସେୟା କଲି। ମୋର ଡାଉଟ୍ ହେଲା କି ଆମ କିଛି ଦିଅଁଙ୍କ ରାଣ ପକେଇବା, ସିଏ ବି କିଛି ଦିଅଁଙ୍କ ଠାକୁରାଣୀଙ୍କ ମଙ୍ଗଳା ମା'ଙ୍କ ରାଣ ପକେଇଲା, ମୁଁ ବି କିଛି ମଙ୍ଗଳା ମା'ଙ୍କ ଦିଅଁ ଠାକୁରଙ୍କ ରାଣ ପକେଇଲି। ସେ ଯାହା ବି କହିଲା ମୁଁ ଆଉ କେତେଟା ଦିଅଁ କହିଲି, ସିଏ ବି କହିଲା ମହାଦେବଙ୍କ ବି ପକେଇଲୁ। ଏପରି କଥା ହେଲୁ ଯେ ବାଟରେ ଦେଖା ହେଲେ ଆମେ ଚିହ୍ନା ସେମିତି ଅଛି ବୋଲିକା ଜଣେ ଦେବାନି କି ଆମର ସମ୍ପର୍କ କିଛି ଅଛି ଲୋକଙ୍କୁ ଜଣାଇବାନି। ଚିହ୍ନା ଦେବା କିନ୍ତୁ ଲୋକଙ୍କୁ ଜଣାଇବାନି, ସମ୍ପର୍କ ଅଛି। ବର୍ତ୍ତମାନ ମାନେ ସେଇ କଥା କହୁଛି ଆପଣଙ୍କୁ। ବାଟେ ଜିନିଷ ମୁଁ ଯଦି ବିକିବି ତମେ ନେବ, ତାହେଲେ ତମେ ମୋତେ ନେଇକି ଯିବ। ଅଧିକା କିଛି କଥା ଲୋକଙ୍କ ଆଗରେ ସେମିତି ଚିହ୍ନା ପକେଇଲା ଭଳିଆ କଥାବାର୍ତ୍ତା କରିବନି। ଆଉ ମନକୁ ମୁଁ ପୋଷିବାର ସ୍ଥିତି ଆସିଗଲା ପରେ ମୁଁ ତୁମକୁ କହିବି ମ୍ୟାରେଜ୍ କରିବାକୁ, ତୁମେ ବି ମୋତେ ମଝିରେ ପଚାରୁଥିବ ଆଉ କରିବା। ଏତିକି କଥା ହେଇଥିଲୁ। ଆଉ ବି ବହୁତ କଥା ହେଇଥିଲୁ। ସେ କହିଲା ହଁ ତୁମେ ଯଦି ସମସ୍ତଙ୍କ ଆଗରେ ମୋତେ କହିପାରିବ, ପଉଛ କରିପାରିବ, ତାହେଲେ ମୁଁ ମ୍ୟାରେଜ୍ କରିବି। ଯେଉଁ ପୁଣି ନିର୍ଦ୍ଦେଶ ଦେଲାଟା କ'ଣ, ଯାଉ ସେ କାମ କରୁଛି, ସେ ଝିଅ କାମ କରିବୁ, ମୁଁ କାମ କଲି। ତାପରେ ସେ ଝିଅ ପୁଣି ଆରମ୍ଭ କରିଦେଲା ଯେମିତି ଆଉ କୌଣସି ପିଲା ମୋତେ ପସନ୍ଦ କରିଦେବେ କି ମୁଁ କାହାକୁ ପସନ୍ଦ କରିଦେବି, କାଳେ ସେଇଭଳିଆ କିଛି ମାନେ ଲଭ୍ର ସିଗ୍ନାଲ୍ ଦେଲା। ମୁଁ ଚୁପ୍ ରହୁଥିଲି। ମୁଁ କାମଟା ମୋ ନିହାତି ଦରକାର ଥିଲା କରିବା ଶିଖିବା। 1.5 ମାସ ପରେ ମୁଁ 3 ଥର ପଇସା ପାଇଥିଲି। ମୁଁ ଆଉ ଜାଣିନି ତା ପିଇସି ପୁଅ ଭାଇ ସେଇଠି ଅଛି। ବର୍ତ୍ତମାନ ସିଏ ସନ୍ଦେହ କରିକି ସେ ମୋ ପଇସା ପତ୍ର ବ୍ଲକ୍ କରିଦେଲା। ତାର ଝିଅର ଗୋଟେ ସାଙ୍ଗଟା ବି ମୋତେ ବହୁତ ହଇରାଣ କଲା, ଯେମିତି ମୁଁ କାମରେ ନ ରହିବି। 3 ମାସ ଯାଇକି ମୁଁ ଆଉ 1.5 ମାସ ଚିପି ହେଇକି ରହିଲି। ସେତେବେଳେ ମୋ ଖାଇବା ପିଇବା ଘରୁ ବନ୍ଦ ହେଇଥିଲା। ବର୍ତ୍ତମାନ ମୁଁ ଆସିଲା ପରେ ସେଠୁ ମାନେ ବନ୍ଦ ହେଇଗଲା ଯେତେବେଳେ ମୁଁ ଆଉ କାମକୁ ଗଲିନି, ମୁଁ ବେପାର ଧନ୍ଦାକୁ ପଳେଇ ଆସିଲି। ଆସିଲା ପରେ ଏମିତି ଚାଲିଛି। ଗୋଟେ ଦିନ ସେଇ କାମ କରିବା ଭିତରେ ସେ ଝିଅର ମା ମୋତେ ନଘାକି ବକିଲା। ଦୂରରେ ଥାଇଛି ବେପାର କରୁଛି, ଦୂରରେ ଦେଇକି ତାଙ୍କ ଘରଠୁ 200 ମିଟର 300 ମିଟର ଦୂରରେ ଥିଲି। ସେ ବକିଲା 200 ଫୁଟ 300 ଫୁଟ ଦୂରରେ ଥିଲି, ବକିଲା ଭାରି ବସା ବକିଲା। ଝିଅକୁ ପଚାରିଲେ, ଝିଅ କହିଲା ତୁ କାହିଁ ତାକୁ କାହିଁ ଝିଅକୁ ମାଆକୁ ପଚାରିଲା କାହିଁ ବକୁଛୁ? ନା ସେ ତୋତେ ବାହା ହେବ, ତୁ ତାକୁ ବାହା ହେବୁ? ନା ହଁ। ନା ସେ ଖରାପ ଯେତେ ଯାହା କଥା ଝିଅକୁ ବଦଳାଇବାକୁ କହିଲା। ଝିଅ ତାର ପ୍ରତ୍ୟୁତ୍ତରେ ମୋ ପ୍ରତି ଭଲ କହିଲା। ମୋତେ ବି ଗୋଟେ ନିର୍ଦ୍ଦେଶ ଥିଲା, ଯଦି ତୁ ଛାଡ଼ିବୁ ତାହେଲେ ତୁମ ପରିବାର କେହି ବଞ୍ଚିବେନି କି ତାଙ୍କ ପରିବାର ବଞ୍ଚିବେନି। ମୁଁ ଏମିତି ବହୁତ ଜିନିଷ ସ୍ୱପ୍ନ ଦେଖିଛି, ବହୁତ ସତ ହୋଇଛି। ମୁଁ ତେଣୁକରି ମୁଁ ହିଁ ସେ ପିଲାକୁ ଆଣିବାକୁ ଚାହୁଁଛି। ଏପରିକି ଯଦି ତାର ଭଲ ପାଇ ନଥାନ୍ତା, ଗୋଟେ ଦିନ ଏମିତି ସେ କାମରୁ ଫେରୁଥାଏ, ତା ଗୋଟେ ପିଲା ନେଇକି ତା ଘର ଆଡ଼ି ଛାଡ଼ିବାକୁ ଗଲା। ଆସକୁ ତା ଗାଁ ପାଖରେ ମୁଁ ଗୋଟେ ଦୋକାନଟି ଥାଏ। ମୁଁ କହିଲି କ'ଣ ପାଇଁ କିଛି କହୁନି? ସେ ପୁଅଟି କହିଲା ଦେଖ ସେ ଛିଡ଼ା ହେଇଛି। ନା ଆଉ କିଛି କହିଲାନି, ଆଗକୁ ପଳେଇଲା। ନା ତାକୁ ଅନାନି। ଝିଅ ଯେତେବେଳେ କହିଲା ପୁଅକୁ ସେ ସେଠି ଛିଡ଼ା ହେଇଛି କହିଲା, ସେଇଠୁ ପୁଅଟି କହିଲା ତାକୁ ଅନାନି। ତାର ଗୋଟେ ସାଙ୍ଗଟେ କାମ କରେ ଆମ ସହିତ। ଆଉ ତା ଘର ବାଙ୍କ ଗଲା ସବୁ ବୁଲିକି ଅନେଇଲା। ମୁଁ ସେମିତି ଅନେଇଥାଏ ରହିକି, କାହିଁ କିଛି କହୁନି, ହସୁନି। ମୋତେ ଦେଖିଲେ ସଦାବେଳେ ହସେ। ବର୍ତ୍ତମାନ ଯେଉଁ ବାଙ୍କରେ ଗଲା ସେ ମୋତେ ମାନେ ଏପରି କାନ୍ଦିଛି, ଯାହାକି ଠକ୍ ଠକ୍ ଆଖି ମାନେ ହସିଦେଲା। ହସି ଦେଇକି କାନ୍ଦ ତ ଆଉ ଥାଏ, ହସି ପାରିନଥାଏ, ହସି ଦେଇକି ଟିକେ ଠକ୍ ଠକ୍ ଲୁହ ଗଡ଼ିଲା। ସେଠୁ ହନେଇ ଦେଇକି ସେଠୁ ଚାଲିଲା। ମୁଁ ବୁଝିଗଲି ଯେ ହଁ କିଛି ମାଡ଼ ହେଇଛି।
ଆଉ ଯେଉଁଦିନ ତା ବୋଉ ବକିଲା ବାଡ଼େଇଲା 2 ଦିନ ପରେ ଯାଇକି ସେ ଘରକୁ ଆସିଲାନି ମାନେ କାମ କରିବାକୁ ଆମେ ଯେଉଁଠି କାମ କରୁ। ଆଉ ଏମିତି ପରେ ବର୍ତ୍ତମାନ ଯାହା ବି କିଛି ଥିଲା ତାକୁ ଏବେ ଶୁଣୁ ମାନେ ତା ଘର ଲୋକ ମୁଁ ଆଗରେ ଦୂରରେ ଥାଇକି କଥା ତା ମାଇଁ କହିଲା ତା ମାମୁଁ ଘର ଏଇଟା ଆମ ପଞ୍ଚାୟତରେ। ବର୍ତ୍ତମାନ ତା ମାମୁଁ କହିଲା କେଉଁ ପୁଅଟା ବେପାର କରୁଛି ତାକୁ ଭଲ ପାଇଛି ନା ଏଇ ପୁଅଟା ଦୂରରେ ଥାଇ ଦେଖେଇଲା ନା ମୁଁ ତାକୁ ରାଣ ନିଆ ଦେଇକି ପଖାଳ କଂସା ମୂଳେ ଛୋଟ ପିଲାର ମୁଣ୍ଡ ଛୁଇଁ ଦେଇଛି ନେଇକି ଆଉ ଆମେ ଜାଗା ବାଡ଼ି ସବୁ ବିକ୍ରି କରିଦେବା କି ବନ୍ଧା ପକାଇଦେବା କିନ୍ତୁ ତାକୁ ଅଲଗା ଆଡ଼େ ବାହା କରିବା ଆମେ ତାକୁ ମୁଁ କହିଛି। ଆଉ ଯେଉଁ ଏମିତି ପ୍ଲାନ୍ ପକାଇଛି। ବର୍ତ୍ତମାନ ସିଏ ଜାଣିନାହାନ୍ତି ମୋ ଭବିଷ୍ୟତ କ'ଣ ଦେଖିଛି। ଯଦି ସେ କଥା କରେ ତାଙ୍କ ଘରର କିଛି ବହୁତ କିଛି କ୍ଷତି ହେଉଛି, ମୋ ଘର କିଛି କ୍ଷତି ହେଉଛି। ଏପରିକି ଆମେ ଯଦି ଅଲଗା ଆଡ଼େ ବି ବାହା ହେଉଛୁ ତାହେଲେ ମାନେ ଇଆଡ଼େ କହନ୍ତି ତ ବାପା ବୋଉ ମୁଁ ଚାହୁଁଥିଲି ମୋ ବାପା ବୋଉ ଧୀରେ କେଉଁଠି ଭାବି କିନ୍ତୁ ଭଗବାନଙ୍କ ସ୍ଥିତି ଦେଖ ମାନେ ଆଦେଶ ଦେଖ ସେ ଯଦି ତୁ ବାହା ମୋତେ ଦେଖେଇ ଦେଇଛନ୍ତି ମାନେ ଏମାନେ କେହି ବଞ୍ଚିବେନି ଲାଷ୍ଟକୁ ଛୋଟ ପିଲା ମୋ ପାଖରେ ଥିବ। ମୋ ସ୍ତ୍ରୀ ମରିଯାଉଛି ତା ସ୍ୱାମୀ ବାହାଘର 14 ଦିନ ପୂର୍ବରୁ ନହେଲେ ମାନେ ସେ ଯାହାକୁ ଅଲଗା ପୁଅ ବାହା ହେଇଥିବ ତା ସେ 14 ଦିନ ପୂର୍ବରୁ ବାହାଘର 14 ଦିନ ପୂର୍ବରୁ ମରିବ ନହେଲେ 14 ଦିନ ପରେ ମରିବ 14 ଦିନରେ ବିବାହର। ତାପରେ ସେ କହିବ ମୋ ଘର ଲୋକ ମରିଗଲେଣି ଆଉ ଯିଏ ଅଛନ୍ତି ମୋତେ ନେଇକି ବାହା ହେଇଯାଅ ଆମ ଘର ଲୋକଙ୍କୁ ବଞ୍ଚାଇ ଦିଅ। ତାପରେ ମୁଁ ବି ଦେଖୁଛି ମୋର ବି ସେତେବେଳକୁ କେହି ନଥାଏ। ମୁଁ କହୁଛି ଆଉ ଏଇନେ କ'ଣ ଅଛି ତତେ ନେଇକି ରଖିବି ନେଇକି ତୁ ତ ମୋତେ ଛାଡ଼ିକି ଗଲୁ। ଆଉ ଗୋଟେ ଜିନିଷ ଦେଖିଛି ଯଦି ଆମେ ବାହାଘର ରହୁଛୁ ଆମେ ଭଲ ରହୁଛୁ ସୁଖ ଦୁଃଖ ତ ଲାଗି ରହିଛି। ଆଉ କିଏ କ'ଣ ଅସୁବିଧା କରେ ସେ କଥା ମୁଁ ଭବିଷ୍ୟତ ଦେଖିଦେଇଛି। ଯେହେତୁ ମା କହିଥିଲା ଯେ ତୋତେ ଯେଉଁମାନେ ବିବାହ କରେଇ ଦେଉନାହାନ୍ତି ତୋ ବାପା ବୋଉଙ୍କ ଶତ୍ରୁ ଲୋକ ତୋର ବାପା ବୋଉ ରାଗ ରଖି ତୋ ଉପରେ ବିବାହ କରିଦେଉନାହାନ୍ତି ସେମାନେ ଏଇମାନେ ମୁଁ ଜାଣିଛି ସେମାନଙ୍କୁ କିଛି ଆଉ ଏମାନଙ୍କ ଠାରୁ ସତର୍କ ରହିବ। ବର୍ତ୍ତମାନ ତା ମା ମୋତେ ମୁଁ ମାନେ ଏଇ ଘଟଣା 7 ବର୍ଷ ଘଟଣା ନା 2018ରୁ ଆରମ୍ଭ। ବର୍ତ୍ତମାନ ମୁଁ 4-5 ବର୍ଷ ତାକୁ ମାନେ ଦୂରରେ କ'ଣ ତାଠୁ ଦୂରେଇକି ରହୁଥିଲି କିନ୍ତୁ ମନ ଥିଲା। ବର୍ତ୍ତମାନ ତା ବୋଉ ଯେତେବେଳେ ବାଟରେ ଯିବି ମୁଁ କହିବ ବାଡ଼ି ପଡ଼ା ମୁଁ ତୋତେ ମାରିବି ରହ ମୋ ଝିଅ ବାହା ସରୁ। ମୁଁ ଅଜଣାତରେ 1.5 ବର୍ଷ ପରେ ଆମେ ଗୋଟେ ଜାଗାରେ ପାନ ଗଛ ଅଛି ସେଇଠି ଜଣେ ଲୋକ ପାଖରେ ମୁଁ ଛିଡ଼ା ଅଛି 4-5 ଦୂରରେ ସେ ସାହିର। ତା ବୋଉ ଫୋନ୍ କଲା ମୁଁ ଜାଣିନଥିଲି ସିଏ ଟେଲର୍ କାମ କରେ ବୋଉ ଟେଲର୍ କାମ କରିବାକୁ ଯାଇପାରିବ ବୋଲି। ବର୍ତ୍ତମାନ ସିଏ ତାକୁ କହୁଛି ମୋ ଝିଅ ଭଲ ପାଇଛି ଗୋଟେ ଶୈଳ ଜାତିର ତାକୁ ପଳେଇଯିବ କହୁଛି ମୁଁ ବାହା ନ କଲେ କହୁଛି ସେ ଘର ଦେଖିନି କହୁଛି ପଚାରି ପଳେଇବି ତାଙ୍କ ଘରକୁ। ଆଉ ତୁମେ ତାକୁ ମାର ମୁଁ 5,000 ଦେଉଛି ମହିଳା ସମିତିରେ ଉଠେଇକି ଆଉ ପୁରୀରୁ କିଏ ଚିହ୍ନା ଅଛନ୍ତି ଗୁଣ୍ଡା ତୁମେ ତାକୁ ମାର। ସେତେବେଳେ କହିଲା ସିଂମାପୁର ନା ନାହିଁ ସିଂମାପୁର ନୁହଁ ଆଉ ଆମ ଏଇଟା ଏଇ ପଞ୍ଚାୟତର ଆଉ ନା କି ଘର ନା ଶିଳ ଘର ନା ତା ବାପ ନାଁ କ'ଣ ନା ପୂର୍ଣ୍ଣ। ଆଉ ତାଙ୍କ ଭିତରେ କିଛି କଥା ସେ କହିଲେ ମୋ ଆଗ କହି ସାରିଥିଲା। ଯେତେବେଳେ ମୋ ବାପା ନାଁ କହିଛି ଏ ଲୋକଟି ତା ଲାଉଡ଼ ସ୍ପିକର ବନ୍ଦ କରିଦେଲା। ମୋତେ କହିଲା ତୁ ପଳା ଛାଡ଼େ ମୁଁ ସେଠୁ ପଳେଇ ଆଇଲି। ସେ ଭାବିଲା ମୁଁ ଶୁଣିନି। ଛୋଟ ଫୋନ୍ ଆମର ଯେଉଁ ଛୋଟ ସାମସଙ୍ଗ୍ ହ୍ୟାଣ୍ଡସେଟ୍ ଥିଲା କି ନୋକିଆ ମୁଁ ସେଠୁ ପଳେଇ ଆଇଲି। ସେଠୁ ଏମିତି ମୁଁ ତ ଜାଣିଛି ମୋ ଝିଅ ମୋତେ ପସନ୍ଦ କରୁଛି ଆମେ କଥା ହେଇଛୁ ମୁଁ ଦୂରେଇକି ରହିଲି ଆଉ ନଜର ଥାଏ। ଏବେ 2024 ମସିହା ମାନେ କିବାର ଅକ୍ଟୋବରରୁ ମୁଁ ଆର୍ଟ କାମ ଉପରକୁ ଗଲି। ବର୍ତ୍ତମାନ ସେ ଝିଅ କାମ କରୁଥିଲା। ବର୍ତ୍ତମାନ ଆଜି ହେଇଗଲା 22 ଡିସେମ୍ବର 2025। ବର୍ତ୍ତମାନ କାଲି ବୋଧେ 21 ଡିସେମ୍ବର ତା ବୋଉ ଥାନାକୁ ଯାଇଛି କ'ଣ କହୁଛି କହିପାରୁନି। ମୁଁ ହାଟରେ ଥିଲା ଜଣେ ଡକେଇଲେ ଥାନାରେ ଯାଇକି ଦେଖା ହେଇକି ଆସିଲେ କେହି ନାହାନ୍ତି। ଆଉ ତା ବୋଉ ଭଳିଆ କିଏ ଦେଖାଦେଲା ଆଉ ଅଫିସରଙ୍କୁ କିଏ ଡାକିଥିଲେ ଜାଣିପାରିଲିନି ଆସିଲି। ସେଠି ପତା ଲଗାଇଲା ସବୁ ଯିଏ ଫୋନ୍ କରିଥିଲେ ସିଏ ହୁଅନ୍ତି ଆମ ଥାନାର ଜଣେ ଡ୍ରାଇଭର ଗାଡ଼ି ଡ୍ରାଇଭର। ଆଗକୁ କ'ଣ ହେଉଛି ଆପଣଙ୍କୁ କହିବି।
ବର୍ତ୍ତମାନ ସେ ଝିଅକୁ ମୋ ବିଷୟରେ ଖରାପ ନିଜ ସାହିରୁ କିଏ ଜଣ କହିଛନ୍ତି। ତଥାପି ସେ ଝିଅ ତା ମାଆ ତାକୁ ସେ କଥା କହିକି ବକିଲା ବେଳେ ମୁଁ କହିଲା ତାକୁ ମୋର ଗୋଟେ ଖୁଡ଼ି ବି କହିଛି ତାକୁ ପଚାରେ ଏ କଥା କହିଲା ଭିତରେ ସେ ଝିଅ ପସନ୍ଦ କରୁଥିଲା। ଏବେ ମୋତେ କଥା ହେଉନି ଆଉ ମାନେ ଘର ଭାଙ୍ଗିବାକୁ ସମୟ ଥିବେ। ଯଦି ମୁଁ ମୋ ଘର ଲୋକ ଭଲ ଥିଲେ ତାହେଲେ ମୁଁ କେବେଠୁ ବାହା ସରିଥାନ୍ତି ଯଦି ଭଗବାନ କଥା ଥାନ୍ତା। ଏବେ ମୁଁ ଯଦି ତାକୁ ଭୁଲିବାକୁ ଯଦି ଚାହିଁଲାଣି 3 ମାସ ହେଲେ ଚେଷ୍ଟା କଲେ ହଉ କ'ଣ ଠାକୁର ସ୍ୱପ୍ନ ଦେଖିକି ଦେଲେ କିନ୍ତୁ ସେ କହିଥିଲେ ଯେତେବେଳେ ଭୁଲିବାକୁ ଚେଷ୍ଟା କରୁ ତ ଛାତିରେ ପବନ ଅଟିକିବ। ଦିନକୁ ମୁଁ ଯେତେ ଥର ଭାବିଛି 3 ମାସ ପରେ ସେତେ ଥର ଭୋଗିଛି। ସାର୍ମାନେ ଯେଉଁ ଆଟକ ସାର୍ମାନେ ଆଉ କିଛି ପିଲା ବି ସେମାନେ ବି କହିଲେ ଯେତେ କହିଲେ ନାଇଁ ତୁମେ ଏଇଟା ଠିକ୍ ନୁହେଁ ବଡ଼ ସାନ ମୁଁ ସବୁ ଚଳିକି ପରୀକ୍ଷା କରୁଛି। ଦେଖିଲା ଆସିବୁ ମୁଁ ଏଇ କଷ୍ଟଟା ଭୋଗୁଛି। ଆଉ ଗୋଟେ ସ୍ୱପ୍ନ ହେଇଥିଲା ଗୋଟେ ବାଟରେ ଯାଉଥିବି ଗୋଟେ ମାନେ ଜଣେ ହୋମଗାର୍ଡ଼ କହିବେ ତୋ ପାଇଁ ପ୍ରସ୍ତାବ ଦେଖିଛି 3 ଲକ୍ଷ ଦେବ ଆଉ ତୁ କ'ଣ କହୁଛୁ। ମୁଁ ସେଇଟା ମନା କରିଦେଲି ମାନେ ନିଜ ଜାତିରେ ସେ ମାନେ ପ୍ରସ୍ତାବ ଦେଖିଥିଲେ। ଯେଉଁଦିନ ସେ କଥା ଭାବିକି ଯିବି ତାପରେ ମୋତେ ଆକ୍ସିଡେଣ୍ଟ ହେବ ଗାଡ଼ି ମୋର। ସେଇଟା ବି 4 ଦିନ ତଳେ ହେଲା 19 ତାରିଖରେ ହେଲା ବାଇପାସରେ। ଆଉ କ'ଣ କରିବି ଭାଇ ୟା ଠାକୁର କହିଥିଲେ ସେ କେଉଁ ବାଟରେ ଠାକୁରଙ୍କ କଥା ମୁଳାଉଡ଼ି ଆସିକି ମାଡ଼ କରିବ ତୁ ଜାଣିପାରିବୁନୁ କିନ୍ତୁ ହେବ। ଆଉ ତା ବୋଉ ତୋତେ ମାରିବାକୁ ପୂଜା ବସେଇଛି ଆଉ ତୁ ଛିଡ଼ା ସେ ଲୋକ କହୁଛି ତୁ କାଳିଶିକି କ'ଣ ତୁ ଛିଡ଼ା ମା' ମୋତେ କଥା ତୁ କାଳିଶି ହେଇଛ ମଳାଉଡ଼ି ମୋତେ କହିଛି। ଆଉ ପ୍ରକୃତରେ ଆମେ ବହୁତ କିଛି ଜାଣିବା ଲୋକ ତାଙ୍କ ନିର୍ଦ୍ଦେଶରେ ସେ କହିବା ଲୋକ ଆମେ ନା ଆଶ୍ରମ କରିବୁଛୁ ନା ଆମେ କହୁଛୁ କିନ୍ତୁ ଯିଏ ଯାହାର ଯିଏ କରୁଛୁ କରୁ ଆମର କିଛି ଯାଇସେ ନାହିଁ। ଆମେ ଖଟିବୁ ଖାଇବୁ ନିଜ ପରିବାର ପେଟ ପୋଷିବୁ ନିଜ ପେଟ ପୋଷିବୁ ଆମ ପରିବାର ପେଟ ପୋଷିବୁ ମୋର ହେଉଛି ଏହା ଲକ୍ଷ୍ୟ। ଆଉ ଯେତେବେଳେ ମାନେ ପ୍ରଭୁ ଜଗନ୍ନାଥଙ୍କୁ ମାନେ ଅଲଗା ଲୋକ କ'ଣ ଯାହା କହିବାକୁ କହିଥାନ୍ତି ମୁଁ କହିଥାଏ ମନ୍ଦିର ଦେଖିଥାଏ ମୁଁ ବଡ଼ ଦେଉଳରୁ କହୁଛି ବଡ଼ ଠାକୁର ଦେଖେ ମୋ ମନ୍ଦିର ଦେଖେ ମୋ ନାଁ ଜଗା ଏ କଥା ତ କୁହନ୍ତି। ମୁଁ ଜାଣିଛେ ହଁ ଯାଉ ଠାକୁର ଏ ଦୁନିଆରେ ଅଛନ୍ତି ପ୍ରଭୁ ଜଗନ୍ନାଥ ଅଛନ୍ତି ବୋଲି ମୁଁ ଜାଣେ। ଆଉ ଏମିତି ଯଦି ଆଗକୁ ଆମେ ଏକାଠି ହେଇଯାଉଛୁ ତାହେଲେ ହଁ ଜାଣିବି ଠାକୁରଙ୍କ ସ୍ୱପ୍ନ ସତ। ଇଆଡ଼େ କହିଛନ୍ତି ତୁ କିଛି ଯଦି ମାଡ଼ ଖାଇବୁ ଜାଗାରେ ତୁ କେବେ ଛାଡ଼ିବୁନୁ ଆଉ ତୁ ମାନେ ଜୋର ଦେବୁ। ସେ ଝିଅ ତ ଆଗୁଆ ଜୋର ଦେଇ ଛାଡ଼ିଛି ଆଉ ସେ କେତେ ବାଟ ଯାଇ ଦେବ। ସେ ଝିଅ ଯଦି ଥାନାଟେ କୁହେ ମୁଁ ଭଲ ପାଉଛି ବୋଲି ତାହେଲେ ମୁଁ ଜାଣିବି ସେ ଝିଅ ମାନେ ମୋ ସପକ୍ଷରେ ଅଛି। ଆଉ ଯଦି ଧୋକା ଦେଲା ତାହେଲେ ମୁଁ ଜେଲ୍ ଭିତରକୁ ଯାଇପାରେ କିମ୍ବା ମାଡ଼ ଖାଇକି ସେ କମ୍ପ୍ରମାଇଜ୍ କରି ସେଠୁ ଆସିପାରେ। କିନ୍ତୁ ମୋ ସହିତ ଏଇଭଳିଆ ଘଟଣା ଘଟୁଛି। ମୁଁ ଚାହୁଁଛି ମୋତେ କିଛି ଲୋକ ସହଯୋଗ କରନ୍ତୁ। ଆଉ ମୋ ଭଉଣୀମାନେ ତ ଭଲ ପାଇକି ସେ ବାହା ହେଇନ୍ତି ଗୋଟେ ଜାତିରେ ଯାଇଛି ଗୋଟେ ମାନେ ଅଜାତି କ'ଣ କହିବି ମହାନ୍ତି ଘରକୁ ଯାଇଛି କରଣ ମହାନ୍ତି। ଭବାନୀ ସେ ତା ମୂଳବୁଡ଼ି ଭବାନୀ ଯାହା ସ୍ୱପ୍ନ ଦେଖେଇଥିଲେ ଗୋଟେ ସ୍ତ୍ରୀ ଲୋକ ଗୋଟେ ପୁରୁଷ ଲୋକ ସେ ତା ଘର ଦ୍ୱାରା ମୁଁ ନିଜ ଘରେ ଶୋଇଥିବା ଅବସ୍ଥା ମୁଁ ଦେଖେଇ ଦିଅନ୍ତି ତା ପରିବାର ଲୋକଙ୍କୁ ଦେଖେଇଥିଲେ ସେଇଟା ବି ସତ। ଆଉ ବର୍ତ୍ତମାନ ଏ ପିଲାକୁ ମୁଁ ଚାହୁଁଛି ଆଉ ମୁଁ ଆଉ କୌଣସି ପିଲାକୁ ଆଣିବାକୁ ଚାହୁଁନି ଯାହାକି ଆଣିଲେ ମୋ ପରିବାର ଯଦି ମୋ କୂଳ ବୁଡ଼ିଯିବ ତାହେଲେ ମୁଁ କାହିଁକି ଅଲଗା ପିଲା ଆଣିବି ଏ ପିଲାକୁ ଛାଡ଼ିକି। ମୋ କହିବା ମତେ ଏଇଆ ଦୁଇଟା ଜୀବନ ଆମେ ମାନେ ନିଜ ଘର ଲୋକଙ୍କ ସ୍ୱାର୍ଥ ପାଇଁ ମାନଙ୍କ ମିଛ ଗରବ ପାଇଁ ଆମେ କାହିଁକି ବଳି ଦେବୁ ଆମ ପରିବାର ତକ ମାରିବୁ। ମୋ କହିବା କଥା ହେଉଛି ଏତିକି ସମସ୍ତଙ୍କୁ ଯଦି କହୁଛ ଜାତିଭେଦ ନାହିଁ ହିନ୍ଦୁ ଧର୍ମରେ ତାହେଲେ ମୋ କଥାଟା ହିଁ ଶୁଣିକି ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ଆଜି ବାଧ୍ୟ ହେଉଛି ଆପଣଙ୍କୁ ଜଣାଇବାକୁ କାରଣ ମୁଁ ସେଇ ପରିସ୍ଥିତିକି ଆସିଯାଇଛି। ଆଉ କ'ଣ କହିବି ତାପରେ ମୋ ଉପରେ ଯଦି ମାନେ ମୁଁ ବଞ୍ଚିବାକୁ ମୁଁ ଆଗକୁ ମାଡ଼ିକି ଯାଉଛି। ସେଥିରେ ଆପଣମାନେ କ'ଣ ମୋତେ କମେଣ୍ଟରେ କ'ଣ କରିବି କମେଣ୍ଟରେ ଜଣାନ୍ତୁ। ମୋ ପାଖରେ ପଇସା ପତ୍ର ବି ସେମିତି ନାହିଁ ବେପାର ମାନେ ଖରାପ ହେଇଥିଲା
ଆଉ ତାକୁ ଭୁଲିବାକୁ ଚେଷ୍ଟା କଲି ବୋଲି ଆଉ ବେପାର କୁଆଡ଼େ କରିବାକୁ ଯିବାକୁ ଇଚ୍ଛା ହେଲାନି। ମାନେ କୁଆଡ଼େ ଯିବି ଇଚ୍ଛା ମୁଁ ଦେହ ମୁଣ୍ଡ ଗୌରା କି ମୁଣ୍ଡ ବିନ୍ଧା ଲାଗିବ। ବିନ୍ଧା ଯେତେବେଳେ କିଛି ତ କୁଆଡ଼େ ଭାବି ଚିନ୍ତି ପାରିନି କୁଆଡ଼େ ନେଇକି ବିକିବି କ'ଣ କରିବି ଏମିତି ମୋତେ ଅବାଗିଆ ଲାଗେ। କିନ୍ତୁ ହଁ ସେ ଝିଅକୁ ଆଣିବା କଥା ଭାବିଲେ ବହୁତ ଭଲ ଲାଗେ। ଆଉ କ'ଣ କହିବି ଭାଇ। ଆଉ ଆଗକୁ ଆଉ ଗୋଟେ ଷ୍ଟୋରି କହିବି। ଆଉ ସେ ଝିଅ ନାଁ ହେଉଛି ବର୍ଷା। ସେ ଝିଅଟି ଗେଡ଼ି ହେଇକି ସେ ଝିଅଟି ବୋହିର। ଆଉ ମୁଁ ଆଉ କ'ଣ କହିବି। ଇଆଡ଼େ ଭଗବାନ କହିଛନ୍ତି ନାରୀ ପୁରୁଷ ଯୋଡ଼େ ଜାତି। ଆଉ ମଣିଷ ମାନେ ଜାତିଭେଦ କରିଛନ୍ତି ଆଉ କର୍ମକୁ ନେଇକି ମାନେ ତାଙ୍କ ନାଁ ଦେଇଛନ୍ତି। ଆଉ ତୁ ଘରେ କହିକି ଏ କଥା ସେ ଝିଅକୁ ବାହା ହବୁ। ତୁ ଜିଦ୍ଦ ବାହା ହବୁ। ବାହା ହେଲେ ଭଲ ନା। ଆମ ଜାତିରେ ବହୁ ପିଲା ନାହାନ୍ତି। ମୁଁ ସେ ପିଲା ସହଜେ ମୋ ପିଲା ପ୍ରସ୍ତାବ ମନା କରିଦେଇଛି। ପ୍ରସ୍ତାବ କିଛି ତାଙ୍କ ଆଡ଼ୁ ଭାଙ୍ଗିଛି କିଛି ମୁଁ ଏବେ ମନା କରୁଛି। ଆଉ ଏମିତିଆ ହେଲା ଭାଇ କଥା। ନିଜେ ବଞ୍ଚିଲେ ଯଦି ଆପଣ ନା ଇଆଡ଼େ ସେ ହେଇ ଭଗବାନ ମଙ୍ଗଳା ବୁଡ଼ି କହିଛି ଆରେ ଆମେ ବାପା ମା ଭାଗ୍ୟ ଲେଖିନାହାନ୍ତି କପାଳ ଲେଖିନାହାନ୍ତି ଜନ୍ମ ଦେଇଛନ୍ତି। ସେ କହିପାରିବେ 2 ମାସ କି ମାସେ 1.5 ମାସ ପରେ ପୁଅ ହେବ କି ଝିଅ ହେବ ବାପା ମା ମିଶିଲା ପରେ। ଏକଥା ହିଁ ମୋତେ ପ୍ରଶ୍ନ ସିଏ କରିଛନ୍ତି। ଆଉ ତୁ ଆମ କଥାରେ ଯା କିଛି ଅସୁବିଧା ହେବନି ଆଉ ଭଲ ହେବ। ମୁଁ ଚାହୁଁଛି ସେ ପିଲାକୁ ଆଣିବାକୁ। ଯଦି ସେ ପିଲା ମୋ ଭିଡ଼ିଓ ଦେଖେ ତାହେଲେ ସେ ମାନେ ମୋତେ କମେଣ୍ଟରେ ଦେଉ କି ମୋ ନମ୍ବର ଜାଣିଛି ତାକୁ ଫୋନ୍ କଲେ ଉଠଉନି। ଆଉ ଗୋଟେ କଥା ବି କହୁଛି ମାନେ ଜାତୀୟତା ନେଇକି ମାନେ ଯେଉଁମାନେ ଘୃଣା କରୁଛନ୍ତି ହିନ୍ଦୁ ଧର୍ମରେ। ମୋ ଘର ଲୋକ କିଛି ପୁରୁଷ କିଛି ନାରୀ ବିବାହ କରିକି ପିଲା ଛୁଆ ହେଇକି ପର ପୁରୁଷ ସହିତ ସମ୍ପର୍କ ରଖୁଛନ୍ତି ପର ନାରୀ ସହିତ ସମ୍ପର୍କ ରଖୁଛନ୍ତି ମୁଁ ଜାଣିଛି। ତାଙ୍କ ଘରର ବି କିଛି ଲୋକ ଏମିତି ରଖିଛନ୍ତି। ମୁଁ ବି ଏଇଟା ଭଲରେ ଜାଣିଛି। ଏ କଥା ତ କହିବି ମାନେ ବେଳା ପହିଲେ ତ ଖୋଲିବି। କିନ୍ତୁ ଏମାନେ କିନ୍ତୁ ସାଧୁ ହୋଇକି ବୁଲୁଛନ୍ତି। ଆଉ ସେମାନେ ତ ଠାକୁର ପାଣି ପାଆନ୍ତି କି ନାହିଁ ମୁଁ ସେଇଟା ବି ଜାଣିନି। ଆଉ ଏତିକି କହୁଛି କିନ୍ତୁ ଏମାନେ ଆମ ଏ ନିର୍ଦ୍ଦେଶ ଭଗବାନ ନିର୍ଦ୍ଦେଶ ଭଲ ପାଇବାକୁ ଏମାନେ ଦୂରେଇବାକୁ ଚାହାନ୍ତି। ମୁଁ ଚାହୁଁଛି ଏକାଠି ହେବାକୁ ବାଧ୍ୟ ହେଉଛି। ଆଉ ମୁଁ ଆଉ କଷ୍ଟ ଆଉ ମାନେ ସହିବା ଅବସ୍ଥାରେ ନାହିଁ। ବହୁତ ଦିନ ହେଲା ସହିଲିଣି। ମୁଁ ଆଗରୁ ସେ ଝିଅକୁ ବୟସ କହିଦେଇଥିଲି ସେ 18 ମସିହାରେ। ସିଏ ତାର ସେ କହିଲା ଚକ ଚନ୍ଦା ହେଇକି ତ ହୁଅନ୍ତି 49-50 ବାହା ହୁଅନ୍ତି। ଆଉ ମୋ ବୟସ ଝିଅକୁ ଆଉ ତୁମେ କାହିଁ ବାହା ହେବନି। ଆଉ ସିଏ ଯଦି ରାଜି ମୁଁ କହିଲେ ମୋତେ କିଏ ଖରାପ କହିବ ନା ମୁଁ ଜାଣିଛି ତୁମେ ଭଲ। ଆଉ ମୋତେ ବିଶ୍ୱାସ କରୁଥିବା ଲୋକଙ୍କୁ ମୁଁ ଧୋକା ଦିଏନି ଭାଇ। ଆଉ କ'ଣ କରିବି ସେତିକି କହୁଛି। ମୁଁ ସେ ଝିଅକୁ ଆଣିବାକୁ ଚାହୁଁଛି। ଆଉ କାହାକୁ ଅସୁବିଧାରେ ପକାଇବାକୁ ଚାହୁଁନି କି ମୁଁ ନିଜେ ପଡ଼ିବାକୁ ଚାହୁଁନି। ଏମିତି ମାନେ ମୋ ପରେ ତାପରେ ଯଦି ସିଏ କାହାକୁ ଅଲଗା ଭାବେ କି ମୁଁ କାହାକୁ ଅଲଗା ଭାବି ଏମିତି 4ଟି ପରିବାର ମୁଁ ନଷ୍ଟ କରିବାକୁ ଚାହୁଁନି। ତେଣୁକରି ହିଁ ସମସ୍ତେ ଭଲ ପାଇ ମୁଁ ସେ ଝିଅକୁ ବାହା ହେବାକୁ ଚାହୁଁଛି। ଆଉ ବେଳା ପଡ଼ିଲେ ସେ ଝିଅର ଫଟୋ ବି ସର୍ଟ ଭିଡ଼ିଓ ହେଉ କି ଲଙ୍ଗ ଭିଡ଼ିଓ କିଛିଟା ମୁଁ ଦେଖାଇଦେବି। ବର୍ତ୍ତମାନ ମୋ ଲାଇଫ୍ର ଷ୍ଟୋରି ଏହା ଚାଲିଛି। ବର୍ତ୍ତମାନ ଲଭ୍ ଚାଲିଛି। ମୁଁ ତା ମା ଥାନାକୁ ଯଦି ଡାକେ ମୁଁ ଏଇ ଉତ୍ତର ହିଁ କହିବି। ସେ ଝିଅଠୁ ମୁଁ ଏ ଆଶା କରିବି ଯେ ସେ କହୁ ହଁ ଆମ ବାହାଘର ବୋଲି। ତାଙ୍କୁ ମୁଁ ବାହା ହେବି ଏଇ କଥା ସେ ଝିଅ ମୋତେ କହୁ। ଆଉ କାହିଁକି ଏତେ ଦିନ ନାଁ ପକାଇ ସମସ୍ତେ ଆର୍ଟ କାମରେ ତାକୁ କିଛି ମନା କଲେ ବି ସେ ଝିଅ କହିଥିଲା ତା ମାଉସୀ ଜଣାବ କହିଲା ମୁଁ ଯେଉଁ ପୁଅକୁ ଆଇଥାନ୍ତି ତାଙ୍କୁ ବାହା ହେବି। ସିଏ ଯଦି କହିବ ମୁଁ ରାଜି। ଏ କଥା କହିଥିଲା। ପ୍ରସ୍ତାବ ସବୁ ମନା କଲା ପରେ ସେ ଝିଅ ମୁଁ ବି ପ୍ରସ୍ତାବ ମନା କରିଦେଇଛି। ଏବେ ସେ ପିଲାକୁ ବାହା ହେବାକୁ ରାଜି ଅଛି ସମସ୍ତେ ଭଲ ପାଇଁ। ଆଉ ମୁଁ ଏଇ ଭିଡ଼ିଓ ଦ୍ୱାରା କହୁଛି। ଆଉ ମୁଁ ଭୁଲ କହୁଛି ଠିକ୍ ଅଛି ଆପଣମାନେ କମେଣ୍ଟରେ ଜଣାନ୍ତୁ। ଯେହେତୁ ଠାକୁର ନିର୍ଦ୍ଦେଶ ଆପଣମାନେ କମେଣ୍ଟରେ ଏ କଥା ମୋତେ ଜଣାନ୍ତୁ ମୁଁ ଭୁଲ କରୁଛି କି ଠିକ୍ କରୁଛି। ଆଉ ମୁଁ ସେ ପିଲାକୁ ବାହା ହେବାକୁ ମୁଁ ରାଜି।